ଆସନ୍ତୁ ଆଜି ଜାଣିବା ଆମେ ସୂର୍ଯ୍ୟପରାଗ ଏପ୍ରିଲ 20ରେ ହେବାକୁ ଲାଗିବାକୁ ଯାଉଛି। ହଁ ଆସନ୍ତୁ ଜାଣିବା ରହସ୍ୟ। ଆଜି ଆଜି ସୂର୍ଯ୍ୟ ଓ ଚନ୍ଦ୍ର ଗ୍ରହଣ ସମସ୍ତ ରାଶିଙ୍କ ବ୍ୟକ୍ତିଙ୍କୁ ପ୍ରଭାବିତ କରିଥାଏ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20ରେ ହେବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏପ୍ରିଲ 20 ହେଉଛି ବୈଶାଖ ମାସ କୃଷ୍ଣ ପକ୍ଷ ଅମାବାସ୍ୟା। ଏହି ଦିନ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗର ପ୍ରଭାବ 3ଟି ରାଶିର ବ୍ୟକ୍ତିଙ୍କ ପାଇଁ ଘାତକ ହେବ। ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ। ମେଷ ରାଶି। ଏହି ରାଶିରେ ଲୋକଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅନେକ ଅସୁବିଧା ଆଣିବ। କୋର୍ଟ ସମ୍ବନ୍ଧୀୟ ମାମଲା ସାମ୍ନା କରିବାକୁ ପଡ଼ିପାରେ। ଆପଣ ବିନିଯୋଗ ବୁଡ଼ି ଯାଇପାରେ। ପିଲାମାନଙ୍କ ଶିକ୍ଷା ପକ୍ଷରୁ ଚିନ୍ତା ବୃଦ୍ଧି ପାଇବ। ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟପରାଗ ଅଶୁଭ ପ୍ରମାଣିତ ହେବାକୁ ଯାଉଛି। ଏହି ସମୟରେ ପରିବାର ସଦସ୍ୟ ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଘରେ ମାନସିକ ଚାପ ପଡ଼ିବ। ଚାକିରି ବ୍ୟବସାୟରେ ଆପଣ ବିଫଳ ହେବେ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏଥିରେ ସଫଳ ହେବ ନାହିଁ। ସିଂହ ରାଶି। ଏହି ରାଶିର ଲୋକଙ୍କୁ ସୂର୍ଯ୍ୟପରାଗ ହେତୁ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ କାର୍ଯ୍ୟ ଅଟକି ଗାଁରେ ମେଡ଼ିସିନ ପ୍ଲାଣ୍ଟ ଉଦ୍ଘାଟନ। ଦିନିକିଆ ଗସ୍ତରେ ଆସି ଏହି ମେଡ଼ିସିନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ। ଏହାପରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। NIT ଆଇନ ଓ IITରୁ ପାସ୍ ଆଉଟ୍ 7ରୁ 8 ଜଣ ଯୁବକ ମାଟି ନାମକ ଏବଂ ସଂସ୍ଥା ଗଠନ କରି ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମଧ୍ୟ ମିଳିପାରିଛି। ପ୍ରଧାନମନ୍ତ୍ରୀ କୃଷକର ଆୟକୁ ଦ୍ୱିଗୁଣ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ ତାହାକୁ ସଫଳ ରୂପାୟନ କରାଯାଇଛି ବୋଲି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଖଣ୍ଡାଧରି ନାଚିଲେ। ପଦ୍ମପୁର ହନୁମାନ ଜୟନ୍ତୀରେ ଶୋଭାଯାତ୍ରାରେ ଖଣ୍ଡାଧରି ନାଚୁଛନ୍ତି। ପଦ୍ମପୁର ଶାସ୍ତ୍ରୀ ଛକଠାରେ ଭକ୍ତଙ୍କ ସହ ଖଣ୍ଡାଧରି ବିଭୋର ହୋଇ ନାଚିଲେ ପୁରୋହିତ। ପଦ୍ମପୁର ସ୍ଥାନୀୟ ରାମଜୀ ମନ୍ଦିର ପ୍ରାଙ୍ଗଣରୁ ହଜାର ହଜାର ଲୋକଙ୍କ ଶୋଭାଯାତ୍ରା ବାହାରେ ପଦ୍ମପୁର ପରିକ୍ରମା କରିଥିଲେ। ଆଜି ବି ତାତିରୁ ମିଳିବନି ତ୍ରାହି। ଆଜି 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଆକାଶରୁ ନିଆଁ ବର୍ଷିବା ପରେ ତାତି ବହିଥିଲା। 44 ଡିଗ୍ରୀ ସହ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 42.8 ଡିଗ୍ରୀ ସହ ଝାରସୁଗୁଡ଼ା ବିଶ୍ୱର ଉତ୍ତପ୍ତ ସହର ତାଲିକାର 10ମ ସ୍ଥାନରେ ରହିଥିଲା। କଟକ, ଭୁବନେଶ୍ୱର ସମେତ ମୋଟ 25ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା।
ଏହା ମଧ୍ୟରୁ 10ଟି ସହର 42 ଡିଗ୍ରୀ ତାତିରେ କଲବଲ ହୋଇଥିଲା। ଆଜିଠୁ ତାତିର ପ୍ରକୋପ ସାମାନ୍ୟ କମିପାରେ। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳର ଅଳ୍ପ କେତେକ ଅଞ୍ଚଳର ସହ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମ୍ବଲପୁର ସହର ଅଶାନ୍ତ ହୋଇପଡ଼ିଛି। ସବୁ ପ୍ରକାର ସୁରକ୍ଷା ପ୍ରସ୍ତୁତି ସତ୍ତ୍ୱେ ରକ୍ତପାତ ହୋଇଛି। ଶୋଭାଯାତ୍ରା ବାହାରେ ସହରର ରିଙ୍ଗ ରୋଡ ନିକଟରେ ଜଣକୁ ହତ୍ୟା କରାଯାଇଛି। ବ୍ୟାପକ ପୋଡ଼ାଜଳା ଏବଂ ଭଙ୍ଗାରୁଜା ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନ ଶୁକ୍ରବାର ମଧ୍ୟରାତ୍ରି ପରଠାରୁ ସହରରେ କର୍ଫ୍ୟୁ ଜାରି କରିଥିବା ଜଣାପଡ଼ିଛି।